ମାରିରେ ପୂଜା ପାଇବେ ଦୁର୍ଗା ତିନାସିନୀ। ଏଥର ବିନା ଭକ୍ତରେ ହେବ ଦୁର୍ଗା ପୂଜା। କଟକରେ କେବଳ ମଣ୍ଡପରେ ଦୁର୍ଗା ପୂଜା ନେଇ ମିଳିଛି ଅନୁମତି। ତେବେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏଥର ପାଳିତ ହେବ ଦୁର୍ଗା ପୂଜା। କମିଟି ଗୁଡିକ ଭିଡ଼ ନଜମାଇ ପୂଜା କରିପାରିବେ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସେଥିପାଇଁ ବିଭିନ୍ନ ପୂଜା ଓ ସାହି କମିଟି ମାନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଏପରିକି ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଆଶଙ୍କା ଥିବାରୁ ବିନା ଭକ୍ତରେ ପୂଜାର ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ଯେକୌଣସି ଜାଗାରେ ଆପଣଙ୍କର ମଣ୍ଡପ ହଉ କିମ୍ବା ଯେମିତି ମନ୍ଦିରରେ ଦେବୀ ପୂଜା ହେଉଛନ୍ତି, କିନ୍ତୁ ସେଠି ଲୋକଙ୍କୁ ଆମେ ଆଲାଉ କରୁନାହୁଁ। ସେଇଭଳି ଭାବରେ ଲୋକମାନେ ନିଜ ନିଜ ଘରେ ପୂଜା କରିପାରନ୍ତି କିମ୍ବା କୌଣସି ଅନ୍ୟ ଜାଗାରେ ଯଦି ପୂଜା କରୁଛନ୍ତି ତାହେଲେ କୌଣସି ବ୍ୟକ୍ତିଗତ ସ୍ତରରେ ସେଟା କରିବେ, କିନ୍ତୁ ସାମୂହିକ ଭାବରେ ସାର୍ବଜନୀନ ପୂଜା କରିବେ ନାହିଁ, ଯାହାଦ୍ୱାରା ଗହଳି ହେବାର ସମ୍ଭାବନା ଅଛି। ମୁଁ କଲେକ୍ଟରଙ୍କ ମତ ପରିବର୍ତ୍ତନକୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ସିଏ ଆମର କଟକ ସହରର 10 ଲକ୍ଷ ଲୋକଙ୍କର ଭାବାବେଗକୁ ସେ ହୃଦୟଙ୍ଗମ କରିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କଲେକ୍ଟର ଯଦି ଏଇ କଥା କହିବା ପୂର୍ବରୁ ଟିକେ ଆମର କଟକ ସହର ସେ ଉଭୟ ଶାନ୍ତି କମିଟି ଏବଂ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି କହିଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ସେ ଯେଉଁ କଥାଟା କହିଲେ ତାକୁ ଠିକ ବଦଳେଇକିନା ତାଙ୍କ ଠିକ କଥାଟାକୁ କହିଛନ୍ତି, ଆମେ ମଧ୍ୟ ସେଥିରେ ଏକମତ। ସେପଟେ କିନ୍ତୁ ରାଜଧାନୀରେ ଚଳିତ ବର୍ଷ ଦୁର୍ଗାପୂଜା ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜଧାନୀର ପ୍ରମୁଖ ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନଥିବା ବେଳେ ଶୀଘ୍ର ବୈଠକ ଡାକି ପୂଜା କିପରି ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପୋଲିସ ଓ ବିଏମ୍ସି କମିଶନରଙ୍କୁ ଅନୁରୋଧ କରିଛନ୍ତି ପୂଜା କମିଟି ସଦସ୍ୟ। ସେପଟେ ଭସାଣୀ କିପରି ହେବ ସେ ନେଇ ଡିସିପିଙ୍କୁ ଦେଖା କରିବ ଭୁବନେଶ୍ୱର ଭସାଣୀ ଟିମ୍। ଆମେ ଯେହେତୁ ଗୋଟେ ପୂଜା ବହୁତ ଦିନ ହେଲାଣି ଚାଲିଲାଣି, ଆସିକି 28 ବର୍ଷ ହେଲାଣି ଆମର ପୂଜା ହେଲାଣି। ପୂଜାରେ ପ୍ରତିବର୍ଷ ମାଆଙ୍କର ଆମର କିଛି ଲୋକ ନ ଆସନ୍ତୁ, କିନ୍ତୁ ଯେହେତୁ ପରମ୍ପରା ବିଷୟ ସଟର ଭିତରେ ହେଉଛି, କିନ୍ତୁ ପୂଜାରେ ଟିକେ ଏଇ 4-5 ଜଣ ଭିତରେ ପରିବେଷଣ ଦେଲେ ଖାଲି ପୂଜାଟା ହେଲେ ହୁଏତ ଭଲ ହେଇପାରିବ। ଭୁବନେଶ୍ୱର ଭସାଣୀ ଉତ୍ସବରେ ଗୋଟେ ଭଲ ଭସାଣୀ ହୁଏ, ସବୁ ଜାଗାରୁ ଠାକୁରାଣୀ ମାନେ ଆସନ୍ତି, ଯାଆନ୍ତି, ଯାଇକିରି ପକାନ୍ତି କୁଆଖାଇରେ। ଯାହା ଜାଣିଛି ମୁଁ ହେବାର, ସରକାରଙ୍କର ନିୟମ ବିରୁଦ୍ଧରେ କୌଣସି କାର୍ଯ୍ୟ କରାଯାଇପାରିବନି, ତାଙ୍କର ନିର୍ଦ୍ଦେଶ ହେବ। କରୋନା ପାଇଁ ସବୁ ପୂଜା ପର୍ବ ଫିକା ପଡ଼ିଛି। ତେବେ ଯଦିଓ କୋଭିଡ କଟକଣା ଭିତରେ ଏଥର କଟକରେ ପାଳନ ହେବ ଦୁର୍ଗା ପୂଜା, ହେଲେ ଭକ୍ତମାନେ ମାଙ୍କ ପାଖରୁ ଦେଖିପାରିବେନି କି ଦୁର୍ଗା ପୂଜାର ମଜା ନେଇପାରିବେ ନାହିଁ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।